ଆପଣଙ୍କ ସହରର ଗଣେଶ ବଜାର ଯେଉଁଠାରେ ଗୋଟିଏ ସ୍ଥାନରେ ପାଇବେ ସମସ୍ତ ପ୍ରକାର ଜିନିଷ ଉଚିତ ମୂଲ୍ୟରେ ଗ୍ୟାରେଣ୍ଟି ସହ କ୍ୱାଲିଟିରେ ନୋ କମ୍ପ୍ରମାଇଜ ଆମର ବିଶ୍ୱାସକୁ ସଦାସର୍ବଦା ବଜାୟ ରଖିବୁ ଆମେ ଗଣେଶ ବଜାର ଧୂମାବଟା ରୋଡ ପାଟନାଗଡ଼। ଦ୍ରୁତଗତିରେ ଗାଡ଼ି ଆସି ଦୁର୍ଘଟଣା, ଦୁଇ ଛାତ୍ରଙ୍କ ମୃତ୍ୟୁ। ସୁବର୍ଣ୍ଣପୁର ଜିଲ୍ଲା ସାଦର ବ୍ଲକ ସର୍ଦ୍ଦାପାଲ୍ଲୀ ବିଦ୍ୟାଳୟ ସମ୍ମୁଖରେ ଦ୍ରୁତଗତିରେ ଆସୁଥିବା ଗାଡ଼ି ସହିତ ଧକ୍କା ହେବା ଫଳରେ ଦୁଇ ଛାତ୍ରଙ୍କ ମୃତ୍ୟୁ ଘଟିଥିବା ବେଳେ ଦୁଇ ଛାତ୍ର ଆହତ ହୋଇଛନ୍ତି। ଖବର ଅନୁଯାୟୀ ସର୍ଦ୍ଦାପାଲ୍ଲୀ ବିଦ୍ୟାଳୟରେ ପରୀକ୍ଷା ଚାଲିଛି। ପରୀକ୍ଷା ପରେ ଛାତ୍ରଛାତ୍ରୀମାନେ ସ୍କୁଲରୁ ବାହାରକୁ ଆସୁଥିବା ବେଳେ ଏକ ଦ୍ରୁତ ଗତିରେ ଆସୁଥିବା ଇନ୍ଭୋ କାର୍ଟି ରାସ୍ତାରେ ଧକ୍କା ଦେଇଥିଲା, ଯେଉଁଥିରେ ଦୁଇ ଛାତ୍ରଙ୍କର ମୃତ୍ୟୁ ଘଟିଥିଲା ଏବଂ ଦୁଇ ଜଣ ଛାତ୍ର ଆହତ ହୋଇଥିଲେ। ଆହତ ଛାତ୍ରମାନଙ୍କୁ ଚିକିତ୍ସା ପାଇଁ ସ୍ଥାନୀୟ ଡାକ୍ତରଖାନା ନିଆଯାଇଥିଲା। ଗୁରୁତର ପରିସ୍ଥିତି ଯୋଗୁଁ ଉଭୟଙ୍କୁ ତୁରନ୍ତ ବୁର୍ଲା ମେଡିକାଲକୁ ପଠାଯାଇଥିଲା। ଘଟଣାସ୍ଥଳରେ ଡେପୁଟି ଜିଲ୍ଲା ମାଜିଷ୍ଟ୍ରେଟଙ୍କ ନିକଟରେ ପହଞ୍ଚିବା ପରେ ଛାତ୍ରଛାତ୍ରୀଙ୍କ ପ୍ରତିକ୍ରିୟା ପ୍ରକାଶ ପାଇଛି ଯେ ଚିକିତ୍ସା ପ୍ରଶାସନ ଦ୍ୱାରା କରାଯିବ। ଉତ୍ତେଜନା କାରଣରୁ ଘଟଣାସ୍ଥଳରେ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ଅଛି, ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଆମେ ଯେତେ ପ୍ରକାର ସୁବିଧା ଦେଇ ହେବ ଆମେ ସମସ୍ତ ଅଫିସର୍ସ ବି ଅଛୁ।